ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଗୋଟେ ଜାଗାକୁ ଯାଉଛୁ 5 ଟଙ୍କା ପାର୍କକୁ ଆମେ କେଉଁଝରରୁ ଆସିଥିଲୁ। 5 ଟଙ୍କା ପାର୍କ ସତ କିନ୍ତୁ ଏଠି ବହୁତ ମଜା ଲାଗିଲା ଆମକୁ। ମୋ ଜୀବନରେ ଛୋଟବେଳୁ ଆଜି ଯାଏଁ ଯେଉଁ ଦୋଳିଟା ଖେଳିନଥିଲି ଏଠି ସେଇ ଦୋଳିଟା ମାଗଣାରେ ପଡ଼ିଥିଲା। ପୂର୍ବଥର ମୁଁ ପାର୍କକୁ ଆସିଥିଲି କିନ୍ତୁ ମୋତେ ଖେଳିବାକୁ ଦେଇନଥିଲେ, କିନ୍ତୁ ଏଥର କେହି ନଥିବାରୁ ସିକ୍ୟୁରିଟି ଆମେ 3 ଜଣ ପଶିଯାଇଥିଲୁ। ସେଠି ବହୁତ ମଜା କଲୁ। ଖେଳି ପୁରା ହାଲିଆ ହେଇଗଲୁ। ହାଲିଆ ହେଲା ପରେ ଆମେ ଆସିଲୁ। ଏଠି ଆମକୁ ଦୋଳି ଖେଳାଇ ଦେବା ପାଇଁ କେହି ନଥିଲେ ଯେହେତୁ ଆମେ ୱେଟ୍ କଲୁ କିଏ ଟିକେ ଆସିକି ଦୋଳି ଖେଳାଇଦେବ। କେହି ବି ଆସିକି ଦୋଳି ଖେଳାଇଲେନି। ଦିଦି ଆମକୁ ଟ୍ରାଏ କଲେ ଦୋଳି ଖେଳିବା ପାଇଁ। ସେ ବହୁତ କଷ୍ଟରେ ଆମକୁ ଦୋଳି ଖେଳାଇ ଦେଲେ। ସେ ମୁଁ ମନା କଲି ଟିକେ ଦୋଳି କମ୍ ଜୋରେ ଖେଳ। ସେ ଏମିତି ଖେଳିଲେ ଯେ ମୋତେ ଏଇ ଦୋଳିରେ ବାନ୍ତି ବି ଲାଗିଲା ବହୁତ ଜୋର, ମୁଣ୍ଡ ବୁଲେଇ ଦେଲା। ତାପରେ ଆମେ ଏଇ ସବୁ ଦୋଳି ଖେଳି ସାରିଲା ପରେ ପୁଣି ଅଲଗା ଦୋଳି ଖେଳିବାକୁ ଗଲୁ। ଦିଦି ଦେଖୁଛନ୍ତି ଏଠି କେମିତି ଖେଳୁଥିଲେ। ତାପରେ ଆମେ ପୁଣି ଏଇଠି ସେଇ ଦୋଳିଟାକୁ ପୁଣି ଗଲୁ ଟିକେ ଦୋଳି ଖେଳିବା ପାଇଁ। ସେଇ ଦୋଳିଟା ମୋତେ ବହୁତ ମଜା ଲାଗିଲା। ଆମେ ବହୁତ ମଜା କଲୁ ଏଇ ଦୋଳିରେ। 5 ଟଙ୍କା ନେଇଥିଲା କିନ୍ତୁ ତାର 5 ଟଙ୍କା ଆମେ ଉଠେଇଦେଲୁ ଏଇ ଦୋଳି ଖେଳି। ଯଦି ଆଉ ଟିକେ ଖେଳିଥାନ୍ତୁ ସେ ଆର ଦୋଳିଟା ତ ନିହାତି ପୁରା ଭାଙ୍ଗି ଯାଇଥାନ୍ତା। ତାପରେ ରାତି ହେଇଗଲା ଯେହେତୁ ଆମେ ପଳେଇ ଆସିଲୁ। ଇଚ୍ଛା ହେଉନଥିଲା ଆସିବା ପାଇଁ କିନ୍ତୁ ବାଧ୍ୟ ହେଲୁ ଆସିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ବା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।